ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ଦୁର୍ଗା। ତ ଆଜି ଥିଲା ମହାନବମୀ। ତ ଆଜି ବି ଆମେ ସମସ୍ତେ ବୁଲିବାକୁ ଯାଇଥିଲୁ, ମାଆଙ୍କର ଦର୍ଶନ କରିଥିଲୁ। ଦର୍ଶନ କରିସାରିଲା ପରେ ଏଇଠି ସମସ୍ତେ ଖାଇ ନେଇଥିଲେ। ତ ଚାଟ୍, ଚାଉମିନ୍, ଯାହାର ଯାହା ପସନ୍ଦ ସବୁ ଏଇଠି ଖାଇ ନେଇଥିଲେ। ତ ଖାଇସାରିଲା ପରେ ତାପରେ ଯାଇଥିଲୁ, ବୁଲାବୁଲି କରିଥିଲୁ। ତ ଏଇଠି ଦେଖିପାରୁଥିବେ, ବୁଲାବୁଲି କଲା ଭିତରେ ଏଇଠି ଆମେ ଗୋଟେ ଠେକୁଆ ଦେଖିଦେଇଥିଲୁ। ତ ଠେକୁଆ ସାଙ୍ଗରେ ଏଇଠି ଗୋପୀ, ଗୋପାଳ, ସୋନୁ, ଲକ୍ଷ୍ମୀ ସମସ୍ତେ ଏଇଠି ବହୁତ ସାରା ମଜାମସ୍ତି କରିଥିଲେ ଆଉ ଫଟୋ ଭିଡ଼ିଓ ସବୁ କିଛି କରିନେଇଥିଲେ। ତ ବହୁତ ବଢ଼ିଆ ଲାଗୁଥିଲା ତ ଦେଖିକି। ତ ଗୋପାଳ ତ କହିଲା, ମୁଁ ଏଇ ଯେଉଁ ଠେକୁଆଟାକୁ ଘରକୁ ନେଇଯିବି। ତାପରେ ଏଇଠି ପାଣ୍ଡା ବି, ପାଣ୍ଡା ସହ ବି ଦେଖା ହେଲା। ଆମେ ଗଲାବେଳକୁ ପାଣ୍ଡା ଟିକେ ରେଷ୍ଟ ନେଇଥିଲା। ତାପରେ ତା ସହିତ ଟିକେ ମଜାମସ୍ତି କରିଦେଇଥିଲେ ଛୁଆମାନେ ସମସ୍ତେ। ତ ଦେଖିପାରୁଥିବେ ଏତେ କେତେ ସୁନ୍ଦର ସେ ପାଣ୍ଡା ପୁରା ଡେଉଁଛି। ତ ବହୁତ ବଢ଼ିଆ ଲାଗିଥିଲା ଦେଖିକି। ତ ଗୋପାଳ କହିଲେ, ମୋର ଇଚ୍ଛା ହେଉଛି ଆକୁ ନେଇକି ଘରେ ପୁରା ତାକୁ ଧରିକି ଶୋଇବା ପାଇଁ। ତ ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ, ଏଠି ସମସ୍ତେ ସେଲ୍ଫି ନେଉଛନ୍ତି ପାଣ୍ଡା ସାଙ୍ଗରେ। ତ ଏଇଠି ବୁଲାବୁଲି କରିକି ଆସିଲା। ଆପଣମାନେ ଦୁର୍ଗା ପୂଜା କେମିତି କ'ଣ ଏନ୍ଜୟ କଲେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ଦେଖିଦେଇଥିଲୁ ଗୋଟେ ଏରୋପ୍ଲେନ୍ କାର୍, କେତେ ସୁନ୍ଦର ଦେଖାଯାଉଛି ନା? ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା।